ସେମାନେ ଦି ଜଣ ଗଧ ଶୋଇଛନ୍ତି। ହେଇ ଗୁଗୁଲି କେମିତି ଶୋଇଛି ଦେଖ। ହେଇ ପୁରା ଛେପ ପକେଇ ପକେଇ ଶୋଇଛି ଦେଖୁନ। ତା କଥା ବୋଲି ଛେପ ହଗି ମୁତିକି ପକେଇବ। ସେତେ ନିଜେ ମାନେ କିଛି ଟେନସନ୍ ନାହିଁ ନା ଶୋଇଛି ନା ସ୍କୁଲ ଯିବା ଟେନସନ୍। ନାଇଁ ନାଇଁ ଆଉ ସେଇଠି ଶୁଏ ଯେ ସ୍କୁଲ ଯିବ ନା ଟେନସନ୍। ସ୍କୁଲ ଯିବ ସକାଳୁ ଉଠିକିରି ମାମା ଉଠେଇବେ ଦାନ୍ତ ଘଷ ଇଏ କର ସିଏ କର। ଗୁଡ୍ ମର୍ଣ୍ଣିଂ। ବାବା ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ। ଯାଅ ମୁହଁ ଧୋଇକି ଆସ। ଅଛି ମୁହଁ ଧୋଇକି ଆସ ଯାଅ। ଚलो ଏଠି ଘର ବାହାରିଲା ଏଠି ବିଷ୍ଟୁ ମାମା ଓ ଏଠି କୋଉଠି ବସିଥିଲେ? ହଁ ହଁ ବୁଝିଲି ବୁଝିଲି। ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ। କେତେ ଖରା ହେଉଛି ପୁରା ସକାଳୁ ସକାଳୁ। ପୁରା ସମସ୍ତେ ଦେଖ ଉଠି ସାରିଲେଣି ହେଲା ନା। ସମସ୍ତେ ଉଠି ସାରିଲେଣି। ବାହାରକୁ ବାହାରକୁ ସମସ୍ତେ ବାହାରେ ହିଁ ଅଛନ୍ତି। କେହି ବାହାରକୁ ଯାଇନାହାନ୍ତି। ୟାକୁ ଦେଖ ଇଏ ବଡ଼ ଛୁଆ ଆମର ଘରର। କାକା ଖୁମ୍ପି ଦେବି ଖୁମ୍ପି। ସିଏ ତାକୁ ସେଇଟା ଦେଖେଇ ଦେଇଛନ୍ତି ସିଏ ଖାଲି ଲାଗ ଏଇଠି ଦେଖା ଦୁଷ୍ଟ କା କରୁଛି। ଆଉ ଗୋଟେ ମାମା ଆଳୁ ଚପ୍ ବନଉଛନ୍ତି। ଚପ୍ ବନଉଛି। ଆଳୁ ଚପ୍ ଦେଖେଇଲ ଟିକେ ହାତ ଦେଖେଇ ଦିଅ ହାତରେ। ଇଏ ହେଲା ଆଳୁ ଗୋଲ। ଏବେ ତାକୁ ବେସନ ବାବା ଏବେ ତାକୁ ବେସନରେ ଆଉ ଏଠି ମାମା ଆଳୁ ଚପ୍ ବନଉଛନ୍ତି। ଏଇଟା ଏଇଟା ଦେଖେଇ ଦିଅ ଟିକେ। ଏଇଠି ଦେଖ। ଏଠି ଗୋଟେ ଆଳୁ ଚପ୍ ବ୍ରେଡ୍ ଚପ୍ ପ୍ଲେଟ୍ ଚପ୍ ଏଟା ଦେଖାଯାଉନି। ଦିଅରୁ ତା ଦେଖେଇ ଯାଉନି। ତାକୁ ଟେକି ଦିଅ। ଦେ ଟେକି ଦେଇଛନ୍ତି ପୁରା। ଏଇଟା ଆଳୁ ଚପ୍ ବନୁଛି। ଦିଅ ତାକୁ ଗୋଟେ ଗୁଲ କର। ଏଠି ଖୁଡି ଅଛନ୍ତି। ଏଠି ଆଳୁ ଚପ୍ ବନୁଛି ମୁଁ କିନ୍ତୁ ଖାଇଦେବି। ଘୁଷା ଦିଲା ଖାଇଦବୁ। ହଉ ଆଉ ଘୁଷା ଦିଲ ପ୍ଲେଟ୍ ଆଣ ବାବୁ। ପ୍ଲେଟ୍ ନେଇ ଆସ। ଦେଖ ଦେଖ ଇଏ ସକାଳୁ ସକାଳୁ ବସିକି ପଖାଳ ଖାଉଛନ୍ତି। ଆଉ ରାହୁ ଏଇଠି ବସିକି ଦେଖ କି ଖାଉଛନ୍ତି। ରୁଟି ଗରମ କରିନି। ବାବୁ ବାବୁର ଖାଇବା। ଇଏ ବସିକି ମାଂସ ରାନ୍ଧୁଛନ୍ତି।
ତୁମ ଲାଜ ନେଇ ଗୁରୁବାରଟାରେ କି ମାଂସ ରାଞ୍ଚ ଦେଖୁନ କେମିତି ଘାଣ୍ଟି ପକାଉଛନ୍ତି ମାନେ ଏତେ କାଙ୍ଗାଳି ମାଂସ ଗୁରୁବାରଟାରେ ବି ରାନ୍ଧୁଛନ୍ତି। ଓହୋ ଟିକେ ମନାଅ କିଏ ଗାଳୁଛି ପାଦରେ କିଣି ଜାଣାଯିବ କି ଦାନ୍ତ ମାନେ ଭାତ କଟଉଛ ବୋଲି ଯିବି ଆମେ ତ ଏତିକି ଟିକେ ଟିକେ ରୋଷିଆ ଭଳିଆ କାମ କରୁଛେ ଆଉ ବେଶୀ ବେଶୀ ଦେଖନ୍ତୁ ଫ୍ରେଣ୍ଡସ୍ ଏଇଠି ସମସ୍ତଙ୍କ ପାଇଁ ଖାଇବା ବାଢ଼ୁଛନ୍ତି ଆଉ ଏଇଠି ସମସ୍ତେ ବସିଗଲେଣି ଖାଇବା ପାଇଁ ଦେଖିପାରୁଥିବେ ସମସ୍ତେ ବସିଛନ୍ତି ଆଉ ଆଜିକାର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଭଲ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ କରିଦେବେ ତ ଆଜି ପାଇଁ ଭିଡ଼ିଓଟି ଏତିକି ବାଏ ବାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଥ୍ୟାଙ୍କ ୟୁ।